ମା ମତେ ଜୋରସେ ଭୋକ କଲାଣି। କ'ଣ ଟିକେ ଅଛି ଖାଇବାକୁ ଦେଲେ ହେନ୍ତାନି? ବହୁତ ଜୋରସେ ଭୋକ ହେଲାଣି। ଦିଅଲ କ'ଣ ଅଛି ଜଲ୍ଦି ଟିକେ ଖାଇବାକୁ ଦିଅ। ଭୋକ ହେଲାଣି ପରା, ଯା ଗୋଡ଼ ହାତ ଧୁଆ ଧୁଇ ହେଇକି ଆସିବୁ। ମୁଁ ତୋ ପାଇଁ କାଜୁ ହେରିଆ ସବୁ ପକେଇକିରି ଭଲକିରି ଗୋଟେ କ୍ଷୀରି କରିଦେଇଛି, ଆସିଲେ ଖାଇବୁ। ଓହୋ ମା, ତମେ ସବୁବେଳେ ସେ କ୍ଷୀରି ମିଠା ଏଗୁଡ଼ାକ କ'ଣ କରୁଛ? ଏ ସହରର ଭଳିଆ ଟିକେ ରାଗ ଲୁଣି ତେଲ ମସଲା ମୋମୋ ଆଉ ପାସ୍ତା ନୁଡୁଲ୍ସ ଏଗୁଡ଼ାକ କଲେ ସିନା କିଏ ଖାଇବ। ଏ ଘରର ମିଠା ପିଠା ଏଗୁଡ଼ାକ ଏବେ କିଏ କ'ଣ ଖାଉଛି? ଦେଖେ, ମୁଁ ମୋ ଖୁସିରେ ତୋ ପାଇଁ କ୍ଷୀରି ଟିକେ ବନେଇଛି। ତୁ ଯଦି ଏବେ ଖାଇବୁନି ବୋଲି କହିବୁ, ସହରର ଖାଇବା ଯଦି ପସନ୍ଦ ଆସୁଛି, ମୁଁ କ'ଣ କରିବି ଯେ? ମୁଁ କ'ଣ ଜାଣିଛି? ମୋ ହାତରେ ଯେତିକି ହେଲା ମୁଁ କରିଛି। ହଉ ମା, ମୁଁ ଯାଉଛି, ମୁଁ ବାହାରେ କ'ଣ ଖାଇଦେବି। ଆରେ ରାଜୁ, ଦେଖେ ଦେଖେ ତୋ ବାପା ଯାଉଛନ୍ତି ଦେଖେ। ଆରେ ତୋ ବାପା କେତେ ଭଲ ଲୋକ, ଗାଁରେ ସମସ୍ତେ ତାଙ୍କୁ ଭଲ କହୁଛନ୍ତି। ଏପରି ବାପା ଭାଗ୍ୟରେ ଥିଲେ ହିଁ ମିଳେ। ଗାଁର ସମସ୍ତଙ୍କର ସୁବିଧା ଅସୁବିଧାରେ ସେ ଠିଆ ହୁଅନ୍ତି। ହରେ, ଆରେ ଦେଖେ, ଆରେ ଲୋକମାନେ ଭଲ କହିଲେ କ'ଣ ହବ? ମୋତେ ତ ପସନ୍ଦ ନାହିଁ। ଦେଖେ, ସହରରେ ଯେଉଁ ଲୋକମାନେ ରହୁଛନ୍ତି ତା ବାପାମାନଙ୍କ ପାଖରେ କ'ଣ ନାହିଁ ଅଛି କହୁନୁ? ଦେଖେ, ଭଲ ଗାଡ଼ି ଭଲ ଘର ସବୁ କିଛି ଅଛି, ହେଲେ ଆମ ବାପାଙ୍କ ପାଖରେ କିଛି ନାହିଁ ରେ ବାପ। ସେ ଶଗଡ଼ ସେ ସାଇକେଲରେ ତାଙ୍କ ଜୀବନଟା ଚାଲିଗଲା। ଆରେ ଛାଡ ବିଜୁ, ଆକୁ କହିବା ଯାହା, ହାତୀକୁ ପ୍ୟାଣ୍ଟ ପିନ୍ଧେଇବା ତାହା। ଜେଜେ, କ'ଣ ଏଠାରେ ବସିଛ? କ'ଣ ଭଲ ନାହିଁ କି ମନ? ଏଠି ବସିକିରି ଭାବିଲେ କ'ଣ ହବ ଯେ? ଘରକୁ ଚାଲୁନ, ଟିଭି ଟିକେ ଦେଖିବ। କ'ଣ ଏମିତି ହେଉଛ ଯେ? ବାପା, ଏଇ ବାବୁରେ, ତୁ ବହୁତ ଚତୁର, କିନ୍ତୁ ଜାଣିଛୁ କି ଘର ଢିଙ୍କି କୁମ୍ଭୀର କାହିଁକି କୁହାଯାଏ? ଯେ ନିଜ ଘରର ମୂଲ୍ୟ ବୁଝିପାରିନାହିଁ, ସେ ଜୀବନରେ କେବେ ବି ସତ୍ୟ ଆଉ ସୁଖ ପାଇନଥାଏ। ତେଣୁ ତୁ ଘର ଢୋପି କୁମ୍ଭୀର ହେବାକୁ ଚେଷ୍ଟା କରିବୁନି। ଜେଜେ, ସେ ଯେଉଁ ପୁରୁଣା କାଳର ପୋଥି ତମ ପାଖରେ ରଖିଛ, ସେ ଘର ଢିଙ୍କି କୁମ୍ଭୀର କି କିଏ କେଉଁ ମାଛ, ମୋତେ ସେଗୁଡ଼ାକ ପସନ୍ଦ ନାହିଁ। ଛାଡ଼ ଛାଡ଼, ଏ ତୁଚ୍ଛା କଥା ମୋତେ ଡାକିକି ଶୁଣାଉନି। ମୋତେ ଏଗୁଡ଼ାକ ପସନ୍ଦ ନାହିଁ, ଛାଡ଼। ମୁଁ ଯଦି ଏ ଗାଁରେ ରହିବି ଆଉ ଜୀବନରେ କେବେ ବି କିଛି ବି ଉଧେଇ ପାରିବି ନାହିଁ। ମୋତେ ନିଶ୍ଚୟ ସହରକୁ ହିଁ ଯିବାକୁ ପଡ଼ିବ। ସେଠାରେ ରହି କିଛି କାମଧାମ କରିବି, ପାଠ ପଢ଼ିବି, ଆଉ ଭଲ ଘର ସମ୍ପତ୍ତି କଲା ପରେ ଗାଁକୁ ଆସିବି, ନହେଲେ ବାପା ମାଆଙ୍କୁ ନେଇକି ଯିବି। ମୁଁ ଏଠାରୁ ନିଶ୍ଚୟ ଯିବାକୁ ପଡ଼ିବ। ମା, ମୁଁ ତମକୁ ଗୋଟେ କଥାଟା କହିଥାନ୍ତି, ଶୁଣୁନ। ମୁଁ ଭାବୁଛି ମୁଁ କାଲିକି ସହରକୁ ଚାଲିଯିବି। ଶୁଣ, ମୁଁ ଯାଉଛି, କିଛି ଦିନ ରହିବି, ଯଦି ଭଲ ସମ୍ପତ୍ତି ଆଉ ଭଲ ଘର କରିଦେବି, ତମମାନଙ୍କୁ ବି ଡାକିଦେବି। ଇ ମା, ସେ ସହର ଚୁଲିକି ଯାଉରେ ମୋ ଧନଟା। ତୁ କୁଆଡ଼େ ସହରକୁ ଯିବୁ ବୋଲି କହୁଛୁ କି ରେ? ଏଡ଼ିକି ଟିକିଏ ବକ ପିଲାଟେ ତୁ, ତୁ ସହରକୁ ଯିବୁ? କୋଉଠୁ ଏ ବୁଦ୍ଧି ଗୁଡ଼ାକ ତ ମୁଣ୍ଡକୁ ପଶୁଛି ରେ? ନାଇଁ ନାଇଁ ନାଇଁ, କୁଆଡ଼େ କିଛି ଯିବୁନି। ମୋ ଆରେ ବାପାଙ୍କ ମା, ଆଗରେ ମୁଁ ସେଗୁଡ଼ାକ କହୁଛି। କିଛି ଚିନ୍ତା କରନ। ଆରାମରେ ରହିବି, ଖୁସିରେ ରହିବି। ଯାହାହେଲେ ବାପାଙ୍କର ଏ ଯେଉଁ ପରିସ୍ଥିତିରୁ ତ ଟିକେ ଭଲରେ ରହିବି ନା। ମୋତେ ଆଉ ଏ ଗାଁ କିଛି ଭଲ ଲାଗୁନି। ମୋତେ ସହରକୁ ହିଁ ଯିବାକୁ ଇଚ୍ଛା ହେଉଛି। ଏଠି ରହିଲେ କ'ଣ ହବ କହୁନ? କିଛି ନାହିଁ, ମୋ ଜୀବନ ପୁରା ମାଟି ହେଇଯିବ। ମା ଶୁଣ, ତମେ ମୋ ପାଇଁ ଯଦି କ'ଣ ଖାଇବାକୁ ଅଛି ଦିଅ, ନହେଲେ ନାହିଁ। କିନ୍ତୁ ମୁଁ ଏ ଘରେ ଆଉ ରହିବିନି, ମୁଁ ଯାଉଛି।
ହେଇଟି ଶୁଣୁଛ, ମୋ କଥା ଶୁଭୁଛି ନା ନାଇଁ ଯେ? ସିଏ କ'ଣ ସହରକୁ ଯିବ ବୋଲି କହୁଛି? ଏଡ଼ିକି ଟିକିଏ ପିଲା, କୋଉଠି ଯିବ, କ'ଣ କରିବ, କ'ଣ ଖାଇବ ଯେ? ତମେ ବାପ ହେଇଛ ପରା, ଯାଉନ ତାକୁ ଟିକେ ବୁଝେଇବ। ଯାଅ, ମୋ କଥା କିଛି ଶୁଭୁଛି ନା ନାହିଁ ଯେ? ଯାଅ ଯାଅ। ହଁ ମହାରାଣୀ, ମତେ ସବୁ କିଛି ଶୁଭୁଛି, ହେଲେ ମୁଁ କ'ଣ କରିପାରିବି କୁହ? ସେ ପିଲାର ମନ ବହୁତ ଚଞ୍ଚଳ ହେଲାଣି। ସେ ଯୁଆଡ଼େ ଯିବ ଯାହା କରିବା କହୁଛି ତାହା ହିଁ କରୁଛି। ମୁଁ କହିଲେ କ'ଣ ଶୁଣିବ? କିନ୍ତୁ ଶୁଣ, ସିଏ ଯୋଉ ଦିନ ଯାଏ ନିଜେ ପଶ୍ଚାତାପ ନ କରିଛି ସେ କେବେ ବି ବାଟକୁ ଆସିବନି। ମୁଁ କେତେ କହିଲେ କ'ଣ ହବ? ସେ ନିଜେ କରିଲେ ହିଁ ଜାଣିବ। ଅସୁବିଧାରେ ପଡ଼ିବ, ପୁଣି ଥରେ ଘରକୁ ଫେରିବ। ତୁମେ ନିଶ୍ଚିନ୍ତରେ ରୁହ। ଓହୋ, ଏ ବସ୍ଟା କେତେବେଳେ ଆସିବ? ବେଗିକିନା ଆସୁ, ମୁଁ ବେଗିକିନା ପଳେଇବି। ଓହୋ, ଏ ଗାଁ ମାଟି କେମିତି ଛାଡ଼ିବି କେଜାଣି, ବଡ଼ ବିସ୍ତା ବି ଲାଗୁଛି ଲୋ। ଏ ଟୋକା, କ'ଣ ଦେଖୁଛୁ କି ଏମିତି? ଆଖି ଯାକ କାଢି ନେବୁ। ଆରେ କିଛି ମିଳିବନି, କିଛି ମିଳିବନି। କୁଆଡେ କାଢି ସବୁ ଆଉଚରେ ତମେ ମାନେ? କିଛି କିଛି ମିଳିବନି। ସହରକୁ ଆଇଛ, ନୂଆ ନୂଆ ଦେଖୁଛ, ଚୋରି କାମ କରୁଛ, କିଛି ମିଳିବନି। ଚାଲେ ସିଆଡେ ଚାଲେ। ବାପାରେ, ଏଠି କାମ କଳିଲେ ଜିନିଷ ମିଳିବ, ପଇସା ଦେଲେ ସମ୍ମାନ ମିଳିବ। କିଛି ହବନି। ପଇସା ଅଛି, ଜିନିଷ ଦେବି, ନହେଲେ କିଛି ଦେବିନି ରେ ବାପ। ଭାଇ, ବହୁତ ଦିନ ହେଲା କିଛି ଖାଇନି। ମତେ ଟିକେ ଖାଇବାକୁ ଦବନି? ମୋ ପେଟ ଭାରି କାଟୁଛି। କ'ଣ ଟିକେ ଖାଇଲେ ହିଁ ମତେ ଭଲ ଲାଗିବ। ମୁଁ ଏ ଗାଁରୁ ଦେଖେ, ତୋ ପାଖରେ ଯଦି ଚାଣା ବାଣା ଏରାକ ଆଉ ଚଳିବନି। ଏବେ 100 ଟଙ୍କାର ଖେଳ। ପଇସା ଦେବୁ, ଜିନିଷ ନେବୁ, ନହେଲେ କିଛି ଦେବିନି। ଚାଲେ ଚାଲେ, ଅଳିଆ ହଟା ଏଠୁ। କିରେ ବାପ, ତୁ କ'ଣ ଦେଖୁଛୁ କି? କ'ଣ ଖାଇବୁ କି? କ'ଣ କିଛି ଦରକାର କି ତତେ? କହ କହ। ମଉସା, ତମ ପାଖରେ ଯଦି କିଛି କାମ ଅଛି ମତେ ଟିକେ ଦେଇନଥାନ୍ତ? ମୁଁ ତମର ବାସନ ଗୁଡ଼ାକ ମାଜି ଦେଇଥାନ୍ତି, ଆଉ ତମର କିଛି କାମ କରିଦେଇଥାନ୍ତି। ନାଇଁରେ ବାପ, ଏଠି ମାଗଣାରେ କିଛି ମିଳିବନି। ଟଙ୍କା ଦେବୁ, ଜିନିଷ ନେବୁ। ପଇସା ଅଛି ବୋଲେ କଥା କହିବୁ, କିଛି ମିଳିବନି ଏଠି। ଚାଲେ ଚାଲେ ଚାଲେ। ମା, ସତରେ ତୋ କଥା ଆଜି ଭାରି ମନେ ପଡ଼ୁଛି। ମତେ ସେ କ୍ଷୀରି ବହୁତ ମନେ ପଡ଼ୁଛି ମା। ଯଦି ସେ କ୍ଷୀରି ମତେ ଆଜି ମିଳିଥାନ୍ତା ନା, ମୁଁ ନିଶ୍ଚୟ ଖାଇଥାନ୍ତି। ଏ ସହରରେ କେହି ମୋର ନିଜର ନୁହନ୍ତି ମା। ମୁଁ ଗାଁକୁ ଚାଲିଯିବି, କିନ୍ତୁ କ'ଣ କରିବି? ମୁଁ କିଛି କ'ଣ କରିବି ଜାଣିପାରୁନି ମା। ମତେ ସେ କ୍ଷୀରି ବହୁତ ମନେ ପଡ଼ୁଛି। ମୁଁ କୋଉ ମୁହଁରେ ସେ ଗାଁକୁ ଆଉ ଯିବି? ବାପାଙ୍କୁ ଏତେ କଥା, ସାଙ୍ଗସାଥି, ମା, ଅଜା, ଜେଜେବାପା ସମସ୍ତଙ୍କୁ ସବୁ କିଛି ଶୁଣାଇ ଦେଇ ଆସିଛି। କୋଉ ମୁହଁରେ ଆଉ ସେ ଗାଁକୁ ଯିବି? ଆରେ ବାପ, ଏ ବାବୁ, ଉଠେ ଉଠେ। ବାବୁ ରେ, ଉଠିଲୁ? କ'ଣ ହେଇଛି ତୋର? ଉଠେ ଉଠେ। କ'ଣ ହେଲା? ଶୁଭୁନି କି? ଉଠେରେ ବାପ। ଆରେ ବାବୁ, କ'ଣ ହେଇଛି? ତୁ କୋଉଠୁ ଆସିଛୁ କି ରେ? କ'ଣ ତୋର ଦେହ ଭଲ ନାହିଁ?
ତୋ ଗାଁ କୋଉଠି? ହଁ ମଉସା, ମୁଁ ଗାଁରୁ ଏ ସହରକୁ ନୂଆ ଆସିଛି। ମୋର ବାପା ମା ସବୁ ଗାଁରେ ରହୁଛନ୍ତି। ମୁଁ ପଇସା ଲୋଭରେ ଏଠାକୁ ଆସିଯାଇଥିଲି। ଏଠି କିଏ କାହାର ନୁହଁରେ ବାପ। ତୁ ତୋ ଗାଁକୁ ଚାଲି ଯା, ନହେଲେ ବୃଦ୍ଧ ସମୟରେ ଆମ ଭଳି ଅବସ୍ଥା ଭୋଗିବୁ। ଯା, ମୋ ଧନଟା, ମୋ ସୁନାଟା, ତୁ ଚାଲି ଯା ରେ ବାପ। ଏଠି ମୋର କେହି ନିଜର ନାହାନ୍ତି। ମୋତେ ଭାରି ଏକୁଟିଆ ଅନୁଭବ ହେଉଛି। ହେଲେ କ'ଣ କରିବି, ମୋ ଦେହ ତ ଭଲ ନାହିଁ। ମୁଁ ଯାଉଛି। ମୁଁ ଏ ସହରକୁ ଛାଡ଼ି ପୁଣି ଥରେ ମୋ ମା, ମୋ ବାପା, ମୋ ଗାଁକୁ ପଳେଇବି। ଆସୁଛି ମଉସା। ମୋ ଧନ, ମୋ ସୁନା, କୁଆଡ଼େ ଯାଇଥିଲୁ ରେ? ଆସେ ଆସେ, ମୋ ଧନଟା ପରା। ମା, ମୁଁ ଏଠୁ ଗଲାଠୁ ସେଇଠି କିଛି ବି ଖାଇନି। ମୋ ପେଟ ଭାରି କାଟୁଛି। ମୋତେ ଭୋକ ଜୋରସେ ହେଲାଣି। କିଛି କ'ଣ ଅଛି ଖାଇବାକୁ ଦିଅନ୍ତନି? ବାପ, କୁଳନନ୍ଦନ, ସହର ବୁଲା ସରିଲା, ମନ ଭାଙ୍ଗିଲା ନା? ଦେଖେ, ଭୁଲ ଜୀବନରେ ସମସ୍ତଙ୍କର ହୁଏ, କିନ୍ତୁ ଯେ ଭୁଲ କରିସାରିବା ପରେ ବୁଝିଥାଏ, ନିଜ ଭୁଲକୁ ଜାଣିପାରିଥାଏ, ସିଏ ହିଁ ଜୀବନରେ ଭଲ ମଣିଷ ହୋଇଥାଏ। ଘର ଢିଙ୍କି କୁମ୍ଭୀର ହେବାକୁ ଚେଷ୍ଟା କରେ ନା, ହେଲା? ଘରର ସମ୍ମାନ ରଖେ, ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ଚେଷ୍ଟା କରେ। ମା, ମୁଁ ତମମାନଙ୍କୁ ଏ ଗାଁକୁ ଛାଡ଼ି କୁଆଡ଼େ ଯିବିନି। ଆଉ ଏଠି ରହିବି। ତମମାନଙ୍କ କଥା ଶୁଣି ଭଲ ମଣିଷ ହେବି। ମୁଁ ଆଉ ଏ ଭୁଲ କେବେ ବି କରିବିନି। ମା, ମୋତେ ଏଥର ଭଲ ଲାଗିଲାଣି। ଆଉ ତମର କ'ଣ କାମ ଅଛି କହିଦେବି କି? ଦଉନ। ପରିବା ପତ୍ର କ'ଣ ଆଣିଦେବି କି ସହରକୁ ଯାଇକି? ନା ସରି, ଭୁଲ ହେଇଗଲା। ଆଉ ସହର କଥା ଆଉ ଧରିବିନି। କ'ଣ କାମ ଅଛି ବୋଲେ କୁହ, କରିଦେବି। ଆରେ ତୋର ସହରକୁ ନିଶା ଛାଡ଼ିଗଲା କି? ଏବେ ଆସିଛୁ ମାଆଙ୍କୁ ସାହାଯ୍ୟ କରିବା ପାଇଁ? ମୋତେ କିଛି ସାହାଯ୍ୟ ଦରକାର ନାହିଁ। ତୁ ତୋର ଯା, ଖାଇ ପିଇକି ଖେଳ ବୁଲ କରିକି ପାଠ ପଢ଼। ମୋତେ କିଛି ସାହାଯ୍ୟ କରେନା, କିନ୍ତୁ ସେ ସହରର ଯିବାକୁ ନିଶା ଆଉ ଧରନା। ଆଉ ତାହେଲେ ମୁଁ ବାପାଙ୍କୁ ପଚାରୁଛି। ବାପାଙ୍କର ଯଦି କ'ଣ କାମ ଥିବ କରିଦେବି, ନହେଲେ ଜେଜେଙ୍କର କ'ଣ କାମ ଥିବ କରିଦେବି, ନହେଲେ ମୁଁ ମୋ ସାଙ୍ଗମାନଙ୍କ ସହିତ ପୁଣି ଖେଳିବି, ବୁଲିବି। ଆଉ ବାପା ନାଇଁଲୋ, ସେ ସହରକୁ ଆଉ ଜମା ଯିବିନି। ଦୁବାଇରୁ ଭାରତକୁ ବାପା, ତମର ସ୍କୁଲର କିଛି କାମ ଅଛି କି ଚିତ୍ର ହରିଆ କରିବାର? ଯଦି ଅଛି ଦିଅ, ମୁଁ କରିଦେବି। ନହେଲେ ଯଦି ପରିବାପତ୍ର କ'ଣ ଆଣିବାର ଅଛି। ନାଇଁରେ ବାପ, ନାଇଁ, ମୋତେ କିଛି ସାହାଯ୍ୟ କରିବା ଦରକାର ନାହିଁ, କି ମୋର କିଛି କାମ କରିବା ଦରକାର ନାହିଁ। ତୁ ତୋର ଭଲ ପାଠ ପଢ଼ିକି ଭଲ ମଣିଷ ହ। ମୋତେ ଆଉ ସାହାଯ୍ୟ କରେନି ରେ ବାପ। ଥାଉ। ହଇରେ ରାଜୁ, ତୁ ସହରକୁ ଯାଇଥିଲୁ ପରା? କେତେ ବଡ଼ ବଡ଼ କଥା କହୁଥିଲୁ ସବୁ, ଆଜି କ'ଣ ପଳେଇ ଆସିଲୁ? ନାଇଁରେ ବାପ, କହନା। ସେ ସହରରେ କିଏ କାହାକୁ ଚିହ୍ନୁ ନାହାନ୍ତି। ଭାରି କଷ୍ଟ। ସେଇ ଆମର ଜେଜେବାପା କହିବା ସତ କଥା, ଘର ଢିଙ୍କି କୁମ୍ଭୀର ହିଁ ହୁଏ।